ହାତରେ କୋଡ଼ି କୋଦାଳ ଧରି ଘର କାମ କରୁଛନ୍ତି ଦୁଇ ଝିଅ। ଭଙ୍ଗା ଘରକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦୁଇ ଭଉଣୀ। ଭଙ୍ଗା ଘରେ ଦିନରେ ଖରା ଆଉ ରାତିରେ ଜହ୍ନର ଆଲୁଅ ଭିତରେ ନିଜ ଅନ୍ଧକାର ଭବିଷ୍ୟତ, ନା ନିଜର ଦୁଃଖ କାହାକୁ କହିପାରୁଛନ୍ତି, ନା ଆଖିର ଲୁହକୁ ପରିବାର ସାମ୍ନାରେ ଦେଖାଇପାରୁଛନ୍ତି। କାହାଣୀ କିଛି ଏମିତି। ରାଜଧାନୀର କୋଳାହଳ ଭିତରେ ଏ କାହାଣୀ ନିସ୍ତବ୍ଧ ଆଉ ସମସ୍ତଙ୍କ ପାଇଁ ନିରୁପାୟ। ବାଲିଅନ୍ତା ବ୍ଲକ ସାରକଣା ପଞ୍ଚାୟତ କରଜଙ୍ଗା ଗ୍ରାମରୁ ଆସିଛି ଏଭଳି ହୃଦୟ ବିଦାରକ କାହାଣୀ। ଦୀର୍ଘ ଏକ ବର୍ଷ ଧରି ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଜୟରାମ ପ୍ରଧାନ। ରୋଗ ଶଯ୍ୟାରେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଜୟରାମ। ପରିବାରର ମେରୁଦଣ୍ଡ ଶଯ୍ୟାଶାୟୀଥିବା ସମୟରେ ଆର୍ଥିକ ଅବସ୍ଥା ବେଶ୍ ଶୋଚନୀୟ। ଚିକିତ୍ସା ଅବହେଳାରୁ ରୋଗ ଯନ୍ତ୍ରଣା ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ବାପାଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ଉଦ୍ଦେଶ୍ୟ ନେଇ ନବମ ଶ୍ରେଣୀରେ ପଢ଼ୁଥିବା ଝିଅ ଶୁଭଶ୍ରୀ ପ୍ରଧାନ ଓ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଝିଅ ଗାୟତ୍ରୀ ପ୍ରଧାନ ହାତରେ କରଣୀ ଗଜ ଧରି ମିସ୍ତ୍ରୀ କାମ ଆରମ୍ଭ କରୁଥିବା ଦେଖିବାକୁ ମିଳିଛି। ବାପା ଖଟି ଖଟି ସବୁ ରୋଜଗାର କରିକି ଆଣି ଦିଅନ୍ତି, ମାନେ ରୋଜଗାର କରିକି ଦିଅନ୍ତି। ଏଇନେ ତ ବର୍ଷେ ହେଲା ଘରେ ପଇଲଣି, ଆମେ ଚଳିବାକୁ ବି ଦାନା ଟୋପେ ନାହିଁ, ଆଉ ଚଳିବାକୁ ନାହିଁ, ଆଉ କ'ଣ କରୁ? ସ୍କୁଲ ଯାଇକି ଯେତିକି ସମୟ ସ୍କୁଲରୁ ଛୁଟି ହେଇକି ଆସିକି ଘରେ ପଡ଼ୁଛୁ, କାମଦାମ କରିକି ଆସି କାମଦାମ କରୁଛୁ, ତା'ପରେ ଯେତିକି ଯାହା ସେମିତି ମିଳୁଛି ସେମିତି ଆଣି ଚଳୁଛୁ। ବାପା ପୂର୍ବନ୍ତି, ଆଉ କ'ଣ କରିବୁ? ସେମିତି କରିକି ଆଣି ଚଳୁଛୁ। ଯେତିକି କାମ କରୁଥିଲେ ସେତିକି ପଇସା ଆଉ ତ କିଏ ଦେଇପାରିବେନି। ତା'ପରେ ତାଙ୍କ ପରେ ଆମେ କାମ କଲୁ, ଆମେ କାମ କରିକି ସିମେଣ୍ଟ କାମ କଲୁ, ମାନେ ଇଟା ବୁହା ବୁହି କଲୁ, ତା'ପରେ ଇଟା ବୁହା ବୁହି କଲୁ। ଫୁଣି ଭିତରେ ଘରଟା ଭାଙ୍ଗି ଯାଇଛି, ଘର ଆଉ କିଛି ନାହିଁ, ପାଠ ପଢ଼ିବୁ କେମିତି, କ'ଣ କରିବୁ କେମିତି, କିଛି ପଶୁନି ମୁଣ୍ଡରେ। ତେବେ ଏସବୁ ମଧ୍ୟରେ ବନ୍ଦ ହୋଇନି ଦୁଇ ଭଉଣୀଙ୍କ ପାଠପଢ଼ା। ସ୍କୁଲ ବନ୍ଦ ଥିବାରୁ ଦିନବେଳା ସେମାନେ ରାଜମିସ୍ତ୍ରୀ କାମ କରୁଥିବା ବେଳେ ରାତିରେ ପାଠ ପଢ଼ୁଛନ୍ତି। ନିଜ ଉପାର୍ଜିତ ଟଙ୍କା ବାପାଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ ବୋଲି ଜାଣିବା ପରେ ବି ବାପା ଭଲ ହୋଇଯିବେ ବୋଲି ଆଶାବାଦୀ ଦୁଇ ଭଉଣୀ ମା'କୁ ସାନ୍ତ୍ୱନା ଦେଇଛନ୍ତି। ଅନ୍ୟପଟେ ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ଏହି ଅସହାୟ ପରିବାର, ନା ମିଳିଛି ଆବାସ ଯୋଜନା, ନା ମିଳିଛି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜୟରାମଙ୍କୁ ଚିକିତ୍ସା। ଫନି ବାତ୍ୟା ପରଠୁ ପୁରା ପରିବାର ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଏଭଳି ପରିସ୍ଥିତିରେ ସରକାରୀ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜୟରାମଙ୍କୁ ଉପଯୁକ୍ତ ଚିକିତ୍ସା ସହିତ ପରିବାରକୁ ସମସ୍ତ ସରକାରୀ ସୁବିଧା ସହଯୋଗ ଯୋଗାଇ ଦେବାକୁ ପଡ଼ୋଶୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଘରର ଅବସ୍ଥା ତ ବାଲି ସିମେଣ୍ଟ କାମ କରିକି ଆଣି ପୋଷୁଥିଲେ, ଅନ୍ୟ ତ ଆସି ଘରେ ପଇଲେ ଆଉ ଚଳିବାକୁ ଅସୁବିଧା, ଆଉ ସେ କିଛି ଯାଇପାରୁନାହାନ୍ତି, ଆଉ ଔଷଧ ଟିକେ ଦେବାକୁ ପଇସା ନାହିଁ, ଆଉ ଆମେ କେମିତି କ'ଣ କରିବୁ? ଛୁଆ ଦୁଇଟା ବାଲି ସିମେଣ୍ଟ କାମ କରିକି ଆଣି ଚଳନ୍ତି, ସେଇଥିରୁ ଯାହା ଚଳୁଛୁ। ଛୁଆମାନେ ଯିଏ ଯେମିତି ସାହି ପଡ଼ିଶାରେ କି ଗାଁ ଗଣ୍ଡାରେ ବାହାରକୁ ତ ଛାଡ଼ୁନାହାନ୍ତି, ଗାଁ ଗଣ୍ଡାରେ ଯିଏ ଯେମିତି ଡାକୁଛନ୍ତି ବୋଲା କରିବାକୁ, କି ବାଲିଟା ବୋହିଦେବା କି ଇଟାଟା ବୋହିଦେବା କି କ'ଣଟା କରିଦେବା, ସେମାନେ କରୁଛନ୍ତି। ମାନେ ପାଠକୁ ଯେତିକି ଧ୍ୟାନ ନ ଦେଉଛନ୍ତି, ବାପାଙ୍କୁ ବି ଦେଖିବାକୁ ପଡ଼ିବ, ମାନେ ଆଣିଲେ ତ ପୁଣି ବାପାଙ୍କୁ ଦେଖିବେ ନା ନାହିଁ। ଆମେ ଚାହୁଁଛୁ ସେମାନଙ୍କ ପାଇଁ ଘର ଖଣ୍ଡେ ମିଳୁ, ତାଙ୍କ ବାପାଙ୍କ ଚିକିତ୍ସା ପାଇଁ କିଛି ସାହାଯ୍ୟ ବି ମିଳୁ, ପିଲାଙ୍କ ଭବିଷ୍ୟତ ପାଇଁ କିଛି କରନ୍ତୁ, ଯେ ସେମାନେ ପାଠ ପଢ଼ିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ଯିଏକି ବାପା ମାଆଙ୍କୁ, ସେମାନେ ତ ପୁଅ ନୁହଁ ନା ଝିଅ, ସେ ବାପା ମାଆଙ୍କୁ ବି ଦେଖିବେ। ସମାଜ କଳଙ୍କିତ ପ୍ରଥା କହେ ଝିଅଟିଏ ଜନ୍ମ ହେଲେ ସେ ପରିବାର ପାଇଁ ପାଲଟି ଯାଇ ବୁଝ, ସେଥିପାଇଁ ଜନ୍ମ ପରେ କିଏ ତାକୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଏ ତ ଆଉ କିଏ ସଂସାରକୁ ଆସିବା ଆଗରୁ ମା ପେଟରୁ କରିଦିଅନ୍ତି ତାର ବଦ୍ଧ। କିନ୍ତୁ ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅଞ୍ଚଳର ଏ ଦୃଶ୍ୟ ସେ କଳଙ୍କିତ ପ୍ରଥାକୁ ଶକ୍ତ ଚାପୁଡ଼ା ମାରିଛି। ଅନ୍ୟପଟେ ଯଦି କୌଣସି ସମୃଦ୍ଧ ବ୍ୟକ୍ତି ଏହି ଅସହାୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି, ଆକାଉଣ୍ଟ ନମ୍ବର 6607306073, IFSC କୋଡ୍ IDIB000B158 ଏବଂ ଫୋନ୍ପେ ନମ୍ବର 9853770776 ମାଧ୍ୟମରେ ସହାୟତା ଯୋଗାଇ ପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।